ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ଗୋଟେ ଧୂଆଧାର ପରଫର୍ମାନ୍ସରୁ। ସେମାନେ ହେଉଛନ୍ତି କି କେବଳ ଏବେ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଆସିବେ ସେମାନେ କେବଳ ଓଡ଼ିଶାରେ ଗୋଟେ ବହୁତ ଫେମସ୍ ଡ୍ୟାନ୍ସ ଗ୍ରୁପ୍ ତା ନୁହେଁ, ସେମାନେ ପୁରା ଇଣ୍ଡିଆରେ ଅଲଗା ଅଲଗା ଜାଗାରେ ପରଫର୍ମ କରିଛନ୍ତି ଆଣ୍ଡ ଇଭେନ୍ ଅବ୍ରଡ୍ରେ ବି ଇଣ୍ଟରନ୍ୟାସନାଲ ଲେଭେଲରେ ବି ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ଆମେ ଭାବିଲୁ ଯେ ସେମିତି ଗୋଟେ ଗ୍ରାଣ୍ଡିୟର ଡ୍ୟାନ୍ସ ଟ୍ରୁପ୍ ନହେଲେ ଆପଣମାନଙ୍କୁ ଆଉ ଷ୍ଟେଜ୍କୁ ଶୋଭା ପାଇବନି, ଇଟ୍ ୱୁଡ୍ ନଟ୍ ବି ସୁଟେବୁଲ୍ ଟୁ ଗେଟ୍ ଏନି ଅଦର ଡ୍ୟାନ୍ସ ଟ୍ରୁପ୍। ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଗୋଟେ ଜୋରଦାର ତାଳି ହବ ଗୋଟେ ସୁପର ଷ୍ଟାର୍ ଡ୍ୟାନ୍ସ ଟ୍ରୁପ୍ ପାଇଁ, ଯେଉଁମାନେ କି ଗୋଟେ ଧମାକେଦାର ପରଫର୍ମାନ୍ସ ନେଇକି ଆସୁଛନ୍ତି ଖାସ୍ ଆପଣଙ୍କ ପାଇଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜୋରଦାର ତାଳି ମାରିନାହାନ୍ତି ସେ ପର୍ଯ୍ୟନ୍ତ ପରଫର୍ମାନ୍ସ ହବନି। ಯಾರು ಹಾಡಿಸಿ